ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ, କ୍ୟାପ୍ସିକମ୍ ଓ ପିଆଜର ଗୋଟିଏ ନୂଆ ପ୍ରକାର ରେସିପି ସେୟାର କରିବି। ଏହି ରେସିପି ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 3 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ ହାଫ୍ ଚାମଚ ଜିରା ଦେବା। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ ତିନୋଟି କଞ୍ଚା ଲଙ୍କାକୁ ମଝିରୁ ହାଲକା କଟ୍ ଲଗେଇକି ଦେବା। 1 ଇଞ୍ଚ ଅଦାକୁ ଛେଚିକି ଦେବା। ତା ସହିତ 2 ବଡ଼ ଚାମଚ ରସୁଣକୁ ଛେଚିକି ଦେବା। ଏସବୁକୁ 2-3 ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ ଗୋଟିଏ ଟମାଟୋକୁ କାଟିକି ଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଓ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 3 ମିନିଟ୍ ପାଇଁ କଭର୍ କରିନେବା। 3 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏସବୁକୁ କିଛି ସମୟ ପାଇଁ ଚଳାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର ଓ 1 ଚାମଚ ଗରମ ମସଲା ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଧ ଗିଲାସରୁ ଟିକିଏ କମ୍ ପାଣି ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଗ୍ୟାସ୍ରେ ମୁଁ ଫ୍ରାଏ ପ୍ୟାନ୍ଟିଏ ବସାଇ ନେଉଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ଦେବା। ତା ସହିତ ଗୋଟିଏ କ୍ୟାପ୍ସିକମ୍କୁ ଲମ୍ବା ମୋଟା କାଟିକି ଏଥିରେ ଦେବା। ପିଆଜ ଓ କ୍ୟାପ୍ସିକମ୍କୁ 3-4 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଆଳୁ ଦେବା। ଏଠି ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପା ଛଡ଼େଇ ନେଇଛି ଓ ଆଳୁକୁ ମୁଁ ଟିକେ ମୋଟା ମୋଟା କରିକି ବଡ଼ ସାଇଜ୍ରେ କାଟି ନେଇଛି। ହାଫ୍ ଚାମଚ ଲୁଣ ଦେବା। 1 ଚାମଚ କସୁରୀ ମେଥିକୁ ହାତରେ ଘଷିକି ଏଥିରେ ଦେବା। ପ୍ରଥମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏହାକୁ 3 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ଆଳୁ, କ୍ୟାପ୍ସିକମ୍ ଓ ପିଆଜକୁ ମୁଁ 3 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଆମେ ଲିଡ୍ ଖୋଲିକି ମସଲାକୁ ଚେକ୍ କରିନେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇଯାଇଛି। ଏବେ ଆମେ ମସଲାକୁ କିଛି ସମୟ ପାଇଁ ଭାଜିବା। ଏଥିରେ ଭାଜିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଓ ଆଳୁକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟିଏ ଗିନା କଟା ଧନିଆ ପତ୍ର ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତିକି ଆପଣମାନେ ଏହାକୁ ଭାଜିବେ, ଏହା ଖାଇବା ପାଇଁ ସେତିକି ହିଁ ଟେଷ୍ଟି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଲିଡ୍ ଖୋଲିକି ପୁଣି ଥରେ ଏହାକୁ 5-6 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପିଆଜ, ଆଳୁ, କ୍ୟାପ୍ସିକମ୍ ଭଜା। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି।